ଗରମ ଜଙ୍ଗଲର ସ୍ଥିତି ଖରାପ କରିଦେଇଥିଲା। ସତେ ଯେମିତି ସୂର୍ଯ୍ୟ ନିଆଁ ବର୍ଷା କରୁଛନ୍ତି ଆଉ ପଶୁପକ୍ଷୀ ସେ ବର୍ଷା ନିଆଁରେ ଭାସି ଯାଉଛନ୍ତି। ହେ ଭଗବାନ, ଏହି ଗରମ ଯୋଗୁଁ ଦେହ ପୁରା ଝାଳନାଳ ହୋଇଗଲାଣି। ଏବେ ଯଦି ମୁଁ ଆଇସ୍କ୍ରିମ୍ ନ ପାଏ ତେବେ ମୁଁ ଗଛରୁ ଓହ୍ଲାଇବିନି। ଥଣ୍ଡା ପବନ ବି ଗରମ ଲାଗୁଛି। ହେ କିଛି କର। ଚାଚାଜୀ, ଆମେ ଏକ ଆଇସ୍କ୍ରିମ୍ ଦୋକାନ ଖୋଲିଲେ ହୁଅନ୍ତାନି? କାହିଁକି ନା ଏ ଭୀଷଣ ଗରମରେ ସବୁ ଥଣ୍ଡା ଥଣ୍ଡା ହେଉଛନ୍ତି। କି କଥା ବିଲୁ, ମନ ଖୁସି କରିଦେଲୁ। ତୁମର ମନ ମଧ୍ୟ ଫ୍ରିଜ କରି ଥଣ୍ଡା। କଣ ରାଜାଜୀ, ମୁଁ କିଛି ଭୁଲ କହିଦେଲି କି? ନା ରେ ନା, ତୁମେ କହିଚାଲ। ଆମର କିଛି ଲାଭ ମଧ୍ୟ ହେବ। ସମସ୍ତ ପ୍ରାଣୀ ଖୁସି, ଆମେ ମଧ୍ୟ ଖୁସି। ଶୁଣ, ଦୟାକରି ଧ୍ୟାନ ଦିଅ। ଏହି ଗରମରେ ଟିକେ ଶାନ୍ତି ପାଇବା ପାଇଁ ଜଙ୍ଗଲରେ ଏବେ ଏକ ମଜାଦାର ଆଇସ୍କ୍ରିମ୍ ଦୋକାନ ଖୋଲିଛି। ଆସ ଏହାର ସ୍ୱାଦ ଚକ ମଜା ନିଅ। ଯଦି ଆମେ ଗୋଟେ ଖାଇବୁ ତେବେ 10ଟି ମାଗଣା ମିଳିବା ଉଚିତ। ଆରେ ବବଲୁ, ଆମେ ଦୋକାନ ଖୋଲୁଛୁ, ମନ୍ଦିର ନୁହେଁ। ଗୋଟେ ସାଧା ଆଇସ୍କ୍ରିମ୍ ଦିଅ ବାଲ୍ଟିରେ। ଷ୍ଟ୍ରବେରୀ କିନ୍ତୁ କମ୍ ଚିନି। ମୋତେ ମିକ୍ସ ମିଳିବ କି? ଯେମିତିକି କଦଳୀରେ ଚକୋଲେଟ୍ ଏବଂ ଉପରେ ଲଙ୍କା ପାଉଡର କରି ମିଶ୍ରିତ ସ୍ୱାଦ। ବବଲୁ, ତୁ ଖା, ନଚେତ୍ ଦୋକାନ ଖାଇଯା। ସବୁ ପ୍ରକାରର ସ୍ୱାଦ ମିଳିବ। ମୋତେ ଏପରି ଆଇସ୍କ୍ରିମ୍ ଦରକାର ଯାହା ଥଣ୍ଡା ଠାରୁ ଆହୁରି ଥଣ୍ଡା ହେଇଥିବ। ସ୍ପେସିଆଲ ପୁରା। ରାଜାଜୀ, ସେ ଜଣେ ଗୁପ୍ତଚର ଭଳି ଲାଗୁଛି। ହୁଏତ ସେ ଫ୍ରିଜର ଗୁପ୍ତଚର। ଓହୋ, ଲାଇନ୍ ଚାଲିଗଲା ଏବଂ ଆଇସ୍କ୍ରିମ୍ ମଧ୍ୟ। 1 2 3 4 5। ଚାଚାଜୀ, ଆମର ଗୋଲ୍ଡେନ୍ ଆଇସ୍କ୍ରିମ୍ ହଜିଗଲା। ଏହା ଏକ ଗଧ ଥିଲା, କିନ୍ତୁ ଏହାର ମସ୍ତିଷ୍କ ହ୍ୟାକ୍ କରୁଥିଲା। ଚାଲ ଚୋରକୁ ଧରିବା। ଏହା ଜଙ୍ଗଲର ଇଜ୍ଜତ का सवाल है। चलो आगे बढ़ो। ଡ୍ରୋନ୍ ଚାଲୁ ହୋଇଗଲା। ଜିପ୍ T2 ଅନ୍। ଉଡ଼ିବା ପାଇଁ ରେଡି। ଡ୍ରୋନରେ ଗଧକୁ ଖୋଜି ପାଇଲେ। ସେ ନଦୀ ପାଖରେ ବସି ଆଇସ୍କ୍ରିମ୍ ଖାଉଥିଲା। ମୁଁ ଚୋରି କରି ନାହିଁ, ଖାଲି ଟିକେ ଚାଖୁଥିଲି। ଖାଉ ଖାଉ ଖାଇଦେଲି। ଗୋଲ୍ଡେନ୍ ଆଇସ୍କ୍ରିମ୍ ମାଗଣାରେ, ତାହା ମଧ୍ୟ ବ୍ରସ୍ ନ କରି। ଆଜିଠାରୁ ଇଏ ହେବ ଟେଷ୍ଟର ଗଧ। କ୍ଷମା କରିବେ ବରଂ ମୋ ମୁଣ୍ଡକୁ ଟିଣ କରିଦେଇଥିଲା। ତୁମେ ତୁମର ଭୁଲକୁ ସ୍ୱୀକାର କଲ, ଏହା ବହୁତ ବଡ଼ କଥା। ଏବେଠାରୁ ତୁମେ ଆମର ସ୍ୱତନ୍ତ୍ର ଆଇସ୍କ୍ରିମ୍ ପରୀକ୍ଷକ। ଏବେ ମୁଁ ଖାଇବି ଏବଂ ସମସ୍ତଙ୍କୁ ଖୁଆଇବି। ବ୍ରେକିଂ ନ୍ୟୁଜ୍, ଜଙ୍ଗଲର ପ୍ରଥମ ଆଇସ୍କ୍ରିମ୍ ଟେଷ୍ଟର ନିଯୁକ୍ତି। ଗଧ ବ୍ରାଣ୍ଡ ଆମ୍ବାସଡର ହେଇଗଲାରେ। ଆରେ ଭାଇ, ମୋତେ ବି ଟେଷ୍ଟର ବନାଅ। ମୁଁ 10 ମିନିଟରେ ଟସ୍ ଖାଇବି। ପ୍ରଥମେ ଦାନ୍ତ ଦେଖାଅ। ତରଳି ଯାଇଥିବା ଆଇସ୍କ୍ରିମ୍ କାମ କରିବ ନାହିଁ। ଗ୍ରୀଷ୍ମ ହେଉ କି ଶୀତ, ମନକୁ ଥଣ୍ଡା ରଖିବା ଜରୁରୀ। ଆଇସ୍କ୍ରିମ୍କୁ ମଧ୍ୟ ନହେଲେ ଚକୋଲେଟ୍ ଫ୍ଲେଭର ସହ ଝଗଡ଼ା ହୋଇପାରେ।